ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କାଲି ଅପେକ୍ଷା ଆଜି ଟିକେ ପାଗ ବହୁତ ହି ଭଲ ଅଛି, ଥଣ୍ଡା ଥଣ୍ଡା ପାଗ ଅଛି। ତ ଏବେ ମୁଁ ବ୍ରେକଫାଷ୍ଟ ହିଁ ବନାଉଛି, କାହିଁକିନା ସକାଳେ କ'ଣ ଖାଇବି କ'ଣ ଖାଇବି ଭାବିକିନା ଭାବୁଛି ଏଇଟା ହିଁ ଖାଇଦେବି। ମୁଁ ତ ଆଗରୁ ହଷ୍ଟେଲରେ ରହୁଥିଲି। ଯେତେବେଳେ ମୁଁ ପ୍ରଥମେ ଲୋକାଲ୍ ହେଇକି ବାହାରେ ରହିଲି, ମୁଁ ଆଉ ମୋର ଆଉ ଜଣେ ସାଙ୍ଗ ରହୁଥିଲୁ। ସିଏ ତ ବହୁତ ମୋ ସହିତ ଈର୍ଷା କରେ, ମୋତେ ଦେଖିପାରେ ନା। ତ ସେ ଯାହା ବି ରୋଷେଇ କରିବ ଭାରି ଚିଡ଼ିମିଡ଼ି ହୁଏ। ତ ମୋର ଯିଏ ମାନେ ସବୁଠୁ କ୍ଲୋଜ୍ ଫ୍ରେଣ୍ଡ, ସବୁ କିଛି ମୁଁ ତାକୁ ସବୁ କିଛି ସେୟାର କରେ, ଭଲ ମନ୍ଦ, ମାନେ ଯାହା ବି ମୋ ମନର କଥା ସବୁ କହିଦିଏ। ମୁଁ ତାଙ୍କ ଘର ପାଖାପାଖି ରହୁଥିଲି। ଯଦି ସେ ମୋ ଭିଡ଼ିଓ ତ ଦେଖେ, ଯଦି ଦେଖୁଥିବ ସେ ମୋତେ କମେଣ୍ଟରେ କହିବ। ତ ପ୍ରଥମେ ମୁଁ ଅଟା ଚକୁଳି କେମିତି ବନାଯାଏ, ଗ୍ୟାସ୍ କେମିତି ଲଗାଯାଏ, ମୁଁ ସେସବୁ ଜିନିଷ କିଛି ଜାଣିନଥିଲି। ସିଏ ହିଁ ମୋତେ ଶିଖେଇଥିଲା ଅଟା ଚକୁଳି କେମିତି ବନାଯାଏ। ସେ ମୋ ଭିଡ଼ିଓ ହିଁ ଦେଖିଲେ ସେ ଜାଣିପାରିବ, ମୁଁ ତା ବିଷୟରେ ହିଁ କହୁଛି। ମୋତେ ଥରେ ଗ୍ୟାସ୍ ଲଗେଇକି ଏ ଲଗେଇବା ସେ ଶିଖେଇଲା ଫାଷ୍ଟ, କାହିଁକିନା ମୁଁ ତା ପାଖରେ ମନ ଦୁଃଖ କରି କୁହେ କି ଦେଖେ, ମୋତେ ଭଲ ଲାଗୁନି, ସେ ରୋଷେଇ କରୁଛି, ମୁଁ ବାସନ ସବୁ ଧୁଏ, ସବୁ କରେ, ହେଲେ ବି ମାନେ କୁହନ୍ତିନି ସମସ୍ତେ, ସିଏ ବି କାହିଁକି ସବୁବେଳେ ମୋତେ କରିକି ଦେବ? ତ ଏମିତି ହେଇକିନା ମୋର ଯିଏ ବହୁତ ଭଲ ସାଙ୍ଗ, ସିଏ ମୋତେ ଶିଖେଇଲା ଗୋଟେ ଜିନିଷ। କହିଲା, ଦେଖେ, ତୁ କରିପାରିବୁନି କ'ଣ ହେଇଛି? ତୁ କରିପାରିବୁ, ମୁଁ ତୋତେ ଶିଖେଇଦେବି। ତ ଗ୍ୟାସ୍ ଲଗେଇବା ସେ ମୋତେ ଶିଖେଇଥିଲା। ତ ଥରେ କ'ଣ ହେଇଛି ନା, ଗ୍ୟାସ୍ ଲଗେଇ ଦେଇକିନା ଆମେ ଦୁଇ ଜଣ ଯାକ ପଳେଇଗଲୁ। ମାନେ ମୁଁ ଗ୍ୟାସ୍ ଲଗେଇ ଦେଇଛି, ମାନେ ଏମିତି ଭାବରେ ଲଗେଇଲି, ମାନେ ଗ୍ୟାସ୍ଟା ଅନ୍ କରିଛି, ଲାଇଟର୍ ମୁଁ ମାରୁଛି, ମାନେ ସେତେବେଳକୁ ଗ୍ୟାସ୍ ପୁରା ଘର ସାରା ହେଇଗଲାଣି, ମାନେ ସ୍ମେଲ୍ ହେଲାଣି। ସିଏ ତ ଦୌଡ଼ି ପଡ଼ିଲା, ମୁଁ ତା ପଛରେ ଦୌଡ଼ି ପଡ଼ିଲି। ତ ଲାଇଫ୍ରେ ଏମିତି ସବୁ ଜିନିଷ ମୋ ସହିତ ଘଟିଯାଇଛି। ତ ସେଥିପାଇଁ ମୁଁ ଏକା ରହିବା ପାଇଁ ଚେଷ୍ଟା କରେ, ଏକା ଏକା ହିଁ ରୁହେ, ଏକା ମୋତେ ଶାନ୍ତି ଲାଗେ। ତ ସେଇ ସାଙ୍ଗଟା ଯଦି ମୋର ଭିଡ଼ିଓ ଦେଖୁଥିବ, ମୋତେ ନିଶ୍ଚିତ କହିବ। ସବୁ କଥା ମୁଁ ତାକୁ କୁହେ। ଆଉ ଆଜି ବି ଯଦି ରୋଷେଇ ମୁଁ କରିଛି, ଗ୍ୟାସ୍ ଲଗା ଶିଖିନଥିଲି ମୁଁ, ସିଏ ହିଁ ମୋତେ ଶିଖେଇଥିଲା। ଅଟା ଚକୁଳି ସିଏ ହିଁ ମୋତେ ଶିଖେଇଥିଲା। ସତରେ thank you, thank you. Video ମାଧ୍ୟମରେ ତୋତେ thank you ଜଣାଉଛି। ତ ସୋୟାବିନ୍ ତରକାରୀ ବି ସେମିତି, ତାକୁ ଥରେ ବାଇଗଣ ତରକାରୀ କହିଥିଲା କେମିତି କରାଯାଏ ବୋଲି। ମୁଁ କରିଥିଲି, କହିଲା ହଁ, ସିଏ ମୋତେ କହିବ ହଁ ହେଇଯିବ କରି କରି। ତାପରେ ଧୀରେ ଧୀରେ ମୁଁ ସବୁକିଛି ଶିଖିଗଲି। ମାଆଙ୍କ ଦୟାରୁ ହିଁ ସବୁକିଛି ଶିଖିଲି, ଆଗକୁ ବଢ଼ିଲି। ତ ଏଇଟା ନର୍ମାଲ୍ ଜିନିଷ। ନର୍ମାଲ୍ ଜିନିଷ ହେଲେ ବି ସମସ୍ତଙ୍କୁ ଜଣା ନଥାଏ, ଯେଉଁ ଯେମିତିକି ମୋତେ ଜଣା ନଥିଲା। ତ ସମୟ ଅନୁସାରେ ମୋତେ ଶିଖିବାକୁ ପଡ଼ିଲା, ମୁଁ ଶିଖିଗଲି ମଧ୍ୟ। ତ ଯିଏ ମୋତେ ତାନା ମାରୁଥିଲା, ଯିଏ କହୁଥିଲା, ସିଏ ବି ତ ଦେଖୁଥିବ ନା ମୁଁ ନିଜେ ହିଁ ରୋଷେଇ କରିକି ଏବେ ଖାଇପାରୁଛି, କାହା ଉପରେ ନିର୍ଭରଶୀଳ ନୁହଁ ମୁଁ। ତ ଛାଡ଼ନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।